1956 ଜାନୁଆରୀ ମାସ ଶେଷ ସପ୍ତାହର କଥା। ସେତେବେଳେ ବର୍ଣ୍ଣ ବୈଷମ୍ୟ ଲୋପ କରିବା ପାଇଁ ଓ ନିଜର ନାଗରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ମାର୍ଟିନ୍ ଲୁଥର କିଙ୍ଗଙ୍କ ନେତୃତ୍ୱରେ ଆମେରିକାର କଳା ନାଗରିକମାନେ ଜୋରସୋର ଆନ୍ଦୋଳନ ଚଳାଉଥାନ୍ତି। ଆଉ ଏହି ସମୟରେ ଏକ ଧମକପୂର୍ଣ୍ଣ ଟେଲିଫୋନ୍ ବାର୍ତ୍ତା ପାଇ ମାର୍ଟିନ୍ ଲୁଥର କିଙ୍ଗ ଏତେ ଭୟଭୀତ ହୋଇପଡ଼ିଲେ ଯେ ତାଙ୍କୁ ରାତିରେ ନିଦ ହେଲାନି। ସେ ଉଠି ପ୍ରାର୍ଥନା କଲେ, ହେ ପ୍ରଭୁ, ଯାହା ଯଥାର୍ଥ ଓ ନ୍ୟାୟସଙ୍ଗତ ବୋଲି ମୁଁ ବିଶ୍ୱାସ କରେ, ସେଥିସକାଶେ ଯେ ମୁଁ ଦୃଢ଼ ରୂପେ ଠିଆ ହୋଇ ସଂଗ୍ରାମ କରୁଛି ତାହା ଆପଣ ଜାଣନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଭୟଭୀତ। ହେ ପ୍ରଭୁ, ମୋର ଧୈର୍ଯ୍ୟଚ୍ୟୁତି ଘଟିଛି। ମୁଁ ଏକାକୀ ଏହାର ସମ୍ମୁଖୀନ ହୋଇପାରିବି ନାହିଁ। ମାର୍ଟିନ୍ ଲୁଥର କିଙ୍ଗ ପରେ ଏ ସମ୍ପର୍କରେ ଲେଖିଥିଲେ ଯେ ପ୍ରାର୍ଥନା କରିବାର ପର ମୁହୂର୍ତ୍ତରେ ମୁଁ ଈଶ୍ୱରଙ୍କର ଉପସ୍ଥିତିକୁ ଗଭୀର ଭାବରେ ଅନୁଭବ କଲି। ମୋର ମନେ ହେଲା ଯେପରି ମୋର ଅନ୍ତରାତ୍ମାରେ ଏକ କ୍ଷୀଣ ରବ ମୋତେ ଆଶ୍ୱାସନା ଦେଇ କହୁଛି, ଧାର୍ମିକତା ଓ ସତ୍ୟ ପକ୍ଷରେ ତୁମେ ଦୃଢ଼ ରୂପେ ଠିଆ ହୁଅ, ତାହେଲେ ଈଶ୍ୱର ଚିରକାଳ ତୁମ ସପକ୍ଷରେ ଠିଆ ହେବେ। ସାଙ୍ଗେ ସାଙ୍ଗେ ମୋ ମନର ସମସ୍ତ ଅନିଶ୍ଚିତତା ଦୂର ହେଲା ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ମୁଁ ପ୍ରସ୍ତୁତ ହେଲି। ମୋର ପ୍ରିୟ ବନ୍ଧୁଗଣ, ମାର୍ଟିନ୍ ଲୁଥର କିଙ୍ଗ ଆମ ପରି ଜଣେ ତ୍ରୁଟି ଓ ଦୁର୍ବଳତାରେ ପୂର୍ଣ୍ଣ ମନୁଷ୍ୟ ଥିଲେ। ମାତ୍ର ବର୍ଣ୍ଣ ବୈଷମ୍ୟ ରୂପକ ସାମାଜିକ ବ୍ୟାଧିକୁ ଚିରଦିନ ପାଇଁ ଲୋପ କରିବାକୁ ସେ ଯେଉଁ ଭୂମିକା ଗ୍ରହଣ କରିଥିଲେ ତାହା ଅବିସ୍ମରଣୀୟ। କୌଣସି ଯଥାର୍ଥ ବିଷୟ ସାଧନ କରିବା ବେଳେ ବିରୋଧର ସମ୍ମୁଖୀନ ହେଲେ ଈଶ୍ୱରଙ୍କ ନିକଟରେ ଡାକ ପକାନ୍ତୁ, କାରଣ ସେ ହିଁ ଆମର ଶକ୍ତି, ସେ ହିଁ ଆମର ସୁରକ୍ଷାର ଉତ୍ସ। ଈଶ୍ୱରଙ୍କ ବାକ୍ୟ ବଡ଼ ସୁନ୍ଦର ଭାବେ କହେ, ହେ ସଦାପ୍ରଭୁ, ମୋ ପ୍ରତି ଆପଣା କର୍ଣ୍ଣ ଡେର, ଶୀଘ୍ର ମୋତେ ଉଦ୍ଧାର କର। ତୁମେ ମୋ ପ୍ରତି ଦୃଢ଼ ଶୈଳ, ମୋର ପରିତ୍ରାଣାର୍ଥକ ଦୁର୍ଗରୂପ ଗୃହ ହୁଅ।